ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି ଆଣ୍ଡ ମୋ ସାଙ୍ଗରେ ମୋ ଆସୁ ବି ରେଡ଼ି ହେଇଯାଇଛି। ଆସୁ, ସେ ସ୍ମାଇଲ୍ ୟା। ଆସୁ ବି ରେଡ଼ି ହେଇଯାଇଛି। ହାଏ। ତ ଆସୁ ଏଠି ବସିକି ମୁଭି ଦେଖୁଛି, ତାର କାର୍ଟୁନ୍ ମୁଭି। ଆମେ ରେଡ଼ି ହେଇଯାଇଛୁ। ଅବିକା ଟାଇମ୍ ହେଲାଣି ଆସିକି 5ଟା ବାଜିବ ଇଭିନିଂ। ଆଜି ବାହୁଡ଼ା ତ ଆଜି ଆମ ଘର ପୁଅର ବର୍ଥଡେ, ମାନେ ମୋ ବ୍ରଦର ଇନ୍ ଲର। ସେ ସବୁ କ୍ଷେତ୍ରରେ ସମସ୍ତଙ୍କୁ ସବୁବେଳେ କୋଅପରେଟ୍ କରେ। ଆଉ 2-3 ବର୍ଷ ହେଲା ଆମେ ବର୍ଥଡେ ସେଲିବ୍ରେସନ୍ କରିପାରୁନି। ଆମେ ନିଜ ପର୍ସନାଲ୍ ବର୍ଥଡେ କାହା କାହା ନିଜ ଭିତରେ ବର୍ଥଡେ ସେଲିବ୍ରେସନ୍ କରିପାରୁନୁ। କିଛି ନା କିଛି, କିଛି ନା କିଛି ବ୍ୟାକ୍ ଟୁ ବ୍ୟାକ୍ ଚାଲିଥାଏ। ଏଇ ବର୍ଷ ତାର ଲାଷ୍ଟ ବ୍ୟାଚଲର୍ ବର୍ଥଡେ, ମାନେ ବ୍ୟାଚଲର୍ ଅବସ୍ଥାରେ ତାର ଲାଷ୍ଟ ବର୍ଥଡେ। ତ ସେଥିପାଇଁ ଏଥର ତା ବର୍ଥଡେରେ ଆମେ କେକ୍ କଟିଂ କରିବୁ, କାରଣ ନେକ୍ସଟ ଇୟର୍କୁ ତାର ମ୍ୟାରେଜ୍ ହେଇଯାଇଥିବ। ତ ସେମାନେ କପଲ୍ ବର୍ଥଡେ ସେଲିବ୍ରେସନ୍ କରିବେ। ସେ ଆସୁଛି ଆମକୁ ନେବା ପାଇଁ। ତ ମୁଁ କହିଛି ତାକୁ, କାରଣ ଆମେ ପାଖରେ କେଉଁଠି ସେଲିବ୍ରେସନ୍ କରି। ସାଙ୍ଗମାନେ, ମୁଁ ଏ ବର୍ଥଡେ ଭିଡ଼ିଓ ଆମ ପୁଅର କାହିଁକି ଏତେ ଲେଟ୍ରେ ପୋଷ୍ଟ କରିଛି, ସେଇଟା ମୁଁ ପରେ ଜଣେଇବି ଗୋଟେ ଭିଡ଼ିଓ କରିକି। ଏଥିପାଇଁ ଆପଣମାନେ ମୋ ଭଏସ୍ରୁ ନୋଟ୍ କରିପାରୁଥିବେ ଆଉ ଭିଡ଼ିଓ ବନେଇବାରେ ଭଏସ୍ ଏକ୍ସାଇଟେଡ଼୍ ଆଉ ଏବେକା ଭଏସ୍ରେ ଟିକେ ଫରକ ଅଛି। ଫିର୍ ବି ମୁଁ ଭିଡ଼ିଓ ବନେଇବା ବନ୍ଦ କରିନି। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ମୋ ଆସୁର ମସ୍ତି, ନଖରା ଆମେ ବହୁତ କିଛି ଦେଖିବାକୁ ମିଳିବ, ପୁରା ଏଣ୍ଟରଟେନମେଣ୍ଟ। ଆଉ ତାରି ମସ୍ତି ସକାଶେ ପୁରା ସେ ମାହୋଲଟାକୁ ଖୁସିରେ ପୁରା ପରିଣତ କରିଦିଏ। ତାର ଦୁଷ୍ଟାମି, ତାର ମସ୍ତି ବହୁତ ହି ଭଲ ଲାଗେ, ବହୁତ ହି ପଜିଟିଭ୍ ଭାଇବ୍ ଦିଏ। ମୁଁ କହିଥିଲି ନା, ସେ ଯେକୌଣସି ଗାଡ଼ିରେ ଯିବ, ତାର ଆଗରେ ବସିବାଟା ଟୁ ମାନେ ସେ ଲେଖିଦେଇଛି, ଡିଲ୍ କରିଦେଇଛି, ଆଗରେ ଠିଆ ହବ ନହେଲେ ବସିବ। ଫାଇନାଲି ଆମେ ରେଡ଼ି ହେଇକି ତଳେ ଆସିକି ଆମେ ଗାଡ଼ିରେ ବସିକି ବାହାରି ଗଲୁ ଆମ ଲକ୍ଷ୍ୟସ୍ଥଳକୁ, ଯେଉଁଠି ଆମେ ପ୍ଲାନ୍ ବନେଇଛୁ। ଆଉ ଆହୁରି ତିନି ଜଣ ମେମ୍ବର ଆମ ସହିତ ସାଥ ଦେବେ। ତିନି ଜଣ ନୁହଁ, ଚାରି ଜଣ। ନାଇଁ, ଚାରି ଜଣ ନୁହଁ, ସରି, ପାଞ୍ଚ ଜଣ। ମାନେ ତିନି ଜଣ ଆମ ସାଙ୍ଗେ ଯିବେ, ଯେମିତି ମୋ ସିଷ୍ଟର ଇନ୍ ଲ, ମୋର ଏଠି ସିଷ୍ଟର, ମୋର ନେଫ୍ୟୁ, ଭଣଜା ଆଉ ସେଠି ମୋର ଦୁଇ ଭାଇ। ମାନେ ଯେଉଁଠିକି ଯାଉଛି ସେଠି ସରପ୍ରାଇଜ୍, ଆଉ ଟିକେ ପରେ କହିବି। ତ ଆମେ ଫାଇନାଲି ଗାଡ଼ିରେ ବସି ବାହାରି ଗଲୁ। ଆଉ ମୁଁ କହିଥିଲି ନା, ମୁଁ ମହାପ୍ରଭୁଙ୍କ ଦର୍ଶନ କଲି ବାହୁଡ଼ାରେ। ତ ଏଇ ସମୟରେ ହିଁ ମୁଁ ଦର୍ଶନ କରିଥିଲି, ଯେତେବେଳେ ଏଇ ସମୟରେ ଆମେ ଯାଉଥିଲୁ। ଆଣ୍ଡ ଏଇଟା ଆମର ହଠାତ୍ ହିଁ ପ୍ଲାନ୍ ହେଇଥିଲା। ତ ଏଇଟା ମୋ ଲକ୍ ଥିଲା କି ମୁଁ ପ୍ରଭୁ ମହାପ୍ରଭୁଙ୍କ ଦର୍ଶନ କରିପାରିଲି। ଆପଣମାନେ ବି ତାଙ୍କ ମୁଖକୁ ଦେଖିପାରୁଥିବେ, ପ୍ରଭୁଙ୍କ ମୁଖକୁ, ଆଉ ଆପଣମାନେ ବି ଦର୍ଶନ କରିନିଅନ୍ତୁ ମୋ ସାଙ୍ଗରେ। କାରଣ ପ୍ରଭୁ ତ ସବୁବେଳେ ନା, ବାହୁଡ଼ାରେ ନା, ଗୁଣ୍ଡିଚାରେ, ସବୁବେଳେ ସବୁ ମୁହୂର୍ତ୍ତରେ ଅଛନ୍ତି। ବେଳେବେଳେ ନା ପୋଲିସ ମାନେ ବହୁତ ଇରିଟେଟ୍ ବି ହେଇଯାଆନ୍ତି, କାରଣ ସେମାନେ ବି କ'ଣ କରିବେ? ପବ୍ଲିକ୍ ମାନେ କିଛି କିଛି ଜିନିଷ ମାନନ୍ତିନି। ଆଉ ସେମାନେ ବି ବହୁତ ସାରା ପବ୍ଲିକକୁ କଣ୍ଟ୍ରୋଲ କରୁଛନ୍ତି। ତାଙ୍କ ଡ୍ୟୁଟି ପୁରା ଇମାନଦାରୀ ସେମାନେ ସକାଳୁ ରାତି ଯାଏ ଏଇ ସମୟରେ ମାନେ ଲିଭାନ୍ତି। କିନ୍ତୁ ଆମ ନାଗରିକମାନଙ୍କର କର୍ତ୍ତବ୍ୟ ହେଲା କି ଆମେ ମାନେ ପୋଲିସମାନଙ୍କୁ ସପୋର୍ଟ କରିବା ଦରକାର, ତାଙ୍କ ରୁଲ୍ସକୁ ମାନିବା ଦରକାର। କିନ୍ତୁ କିଛି କିଛି ପବ୍ଲିକ ମାନନ୍ତିନି ବୋଲି ସେମାନେ ବହୁତ ହି ରାଗିକି ତାଙ୍କୁ ଶକ୍ତି ଶକ୍ତ ହେବାକୁ ପଡ଼େ। ଆଉ ସେଇଟା ତାଙ୍କର ଡ୍ୟୁଟି। ତ ମୁଁ ସବୁବେଳେ ଆମ ଓଡ଼ିଶା ପୋଲିସକୁ ସବୁବେଳେ ସାଲ୍ୟୁଟ୍ କରେ, କାରଣ ମୋତେ ତ ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ତରଫରୁ ସବୁବେଳେ ସପୋର୍ଟ ମିଳିଛି। ଆଣ୍ଡ I Hope କି ସବୁବେଳେ ସବୁ ଲୋକମାନଙ୍କୁ ଓଡ଼ିଶା ପୋଲିସ ତରଫରୁ ସପୋର୍ଟ ମିଳିବ। ଫାଇନାଲି ଏଠି ମୁଁ ମହାପ୍ରଭୁଙ୍କ ଦର୍ଶନ କରିକି ବାହାରିଗଲି। ଆମେ ଏଠି ବିଜୁ ପଟ୍ଟନାୟକ ଛକରେ ୱେଟ୍ କରିଥିଲୁ ସେ ତିନି ଜଣଙ୍କ ପାଇଁ, ମାନେ ମୋ ସିଷ୍ଟର ଇନ୍ ଲ, ସିଷ୍ଟର, ମୋର ଗୋଟେ ସିଷ୍ଟର ଆଣ୍ଡ ମୋ ନେଫୁ ପାଇଁ। ଏଠି ଆସୁର ନଖରା ତ ଦେଖିପାରୁଥିବେ, କେମିତି ସେ ତା ଦାଦା ସହିତ, ମାନେ ତା ଛୁଆବା ସହିତ ସେ କେମିତି ମସ୍ତି କରୁଛି। ତ ଆମେ ଦୁଇ ଜଣ ମଝିରେ ମଝିରେ କିଛି କିଛି କଥା ହେଉଥିଲୁ, ଆସୁର ନଖରାମି ହିଁ ଦେଖୁଥିଲୁ। ତାର ମୋର କିଛି କିଛି ଗାଡ଼ି ପ୍ଲାନ୍ ଚାଲିଥିଲା, ମାନେ କି ଗାଡ଼ି ଆସିବ ଫ୍ୟୁଚରରେ। ତାର ଗୋଟେ ଗାଡ଼ି କିଣିବାର ବହୁତ ଇଚ୍ଛା, ମାନେ ଆମର ଫ୍ୟାମିଲି ପାଇଁ ଗୋଟେ ଗାଡ଼ି କି ଗାଡ଼ି ଆସିବ ବୋଲି ତାର ପ୍ଲାନ୍ ଚାଲିଥିଲା। ଏଠି ଆସୁ ମାନେ ସେଠି ଯେଉଁ ମାନେ ସେ ଯେଉଁ ବାଡ଼ା ହେଇଛି, ସେଠି ଯାଇ ଖାସ୍ ଆଉଜି ପଡ଼ୁଛି। ସେଥିପାଇଁ ସେଥିରେ ଡଷ୍ଟ ଲାଗିଥିବ, ଧୂଳି ଲାଗିଥିବ। ସେଥିପାଇଁ ଆମ ପୁଅ ତାକୁ ଯାଇ ନେଇ ଆସିଲା। ଦେଖ, ସେ ଆମ ପୁଅ ସହିତ କ'ଣ ହେଉଛି। ମାନେ ତାର ବହୁତ ନଖରା, ମାନେ ଏତେ ନଖରା ଆମେ କହିବା କଥା ନାହିଁ। ତାକୁ ସମ୍ଭାଳିବା ବେଳେବେଳେ ମୋତେ କଷ୍ଟ ହୋଇଯାଏ। କିନ୍ତୁ ବେଳେବେଳେ ଚିଡ଼ା ଲାଗେ କି ଏତେ ଏତେ ମସ୍ତି। କିନ୍ତୁ ମାନେ ବହୁତ ହି ସିରିୟସଲି ଯଦି ଛୁଆର ଏଇଭଳି ନଟଖଟ ମସ୍ତି ନ ରହିବ ଛୋଟବେଳ ସମୟରେ, ଏଇ ସମୟରେ, ତାହେଲେ ସେ ଚାମଟା ଆସିବ କେଉଁଠୁ? ପୁରା ସାଇଲେଣ୍ଟ ଇଣ୍ଟ୍ରୋଭର୍ଟ ରହିଲେ ତ ଭଲ ନୁହେଁ ନା। ଛୁଆଙ୍କର ତ ଏଇ ବୟସ ହିଁ ଏମିତି ମସ୍ତି କରିବେ। ତ ମୋତେ ବହୁତ ଭଲ ଲାଗେ ଏଇ ତାର ମସ୍ତି ଦେଖି ମୁଁ ପୁରା ଖୁସି। ଆସିଗଲେ ଆମର ତିନି ଜଣ ଯାକ ଦୁଇ ଜଣ ସନ୍ତ୍ରାସବାଦୀ, ଆତଙ୍କବାଦୀ। ଆରେ, ମୁଁ ଏମିତି ହିଁ ନାଁ ଦିଏ, କାରଣ ସେ ମୁହଁରେ ଷ୍ଟଲ୍ ଢାଙ୍କିଛି ବୋଲି। କିନ୍ତୁ ମୋ ସିଷ୍ଟର ଇନ୍ ଲ ଷ୍ଟଲ୍ ଢାଙ୍କି ନଥିଲା, ଫିର୍ ବି ମୁଁ ତାକୁ ସନ୍ତ୍ରାସବାଦୀ ନାଁ କହିଦେଲି। ଆଣ୍ଡ ମୋ ନେଫ୍ୟୁ। ତ ଆମେ ତିନି ଜଣଙ୍କର ବହୁତ ହି ଭଲ କୋଅର୍ଡ଼ିନେସନ୍, ଭଲ ବଣ୍ଡିଙ୍ଗ। ସେଥିପାଇଁ ଆମେ ଭିତରେ ଆମେ ଯେମିତି ଯେମିତି ୱାର୍ଡ଼ରେ ବି କିଛି ବି କିଛି ବି କହିପାରୁ। ତ ଫାଇନାଲି ଏଠି ଭଣଜା, ମାମୁଁର ଆଉ ମାନେ ଦି ଭାଇ, ମାନେ ଆଦି ଆଉ ଅସୁର, ମାନେ ମୋ ଭଣଜା ନା ଆଦି ମିଳନ ହେଲା। ତ ସେମାନେ ବହୁତ ଏକ୍ସାଇଟେଡ଼ ଥିଲେ। ତ ମୁଁ ମୋର ଏ ସିଷ୍ଟର ସହିତ, ମୋ ସିଷ୍ଟର ସହିତ ତା ସ୍କୁଟିରେ ମୁଁ ବାହାରି ଗଲି। ଆଉ ମାନେ ଆମ ପୁଅର ଦାୟିତ୍ୱ ହେଲା କି ଆଗରେ ତା ଭଣଜା ନେଫିକୁ ବସେଇବ, ମଝିରେ ତା ପୁତୁରା ଆଶିକୁ ବସେଇବ, ପଛରେ ତା ସିଷ୍ଟର ବସିବ, ମାନେ ମୋ ନଣନ୍ଦ। ତ ଫାଇନାଲି ଦେଖ, ଆମେ ଟାଟା କରିକି ପଳେଇ ଆସିଲୁ। ଆଉ ଆମେ ଦୁଇ ଜଣ ଯାକ ଗାଡ଼ିରେ ଏମିତି ହସି ହସି କଥା ହେଉଥିଲୁ, ସେଇ ସମୟରେ ବର୍ଷା ହେଲା। ମୁଁ କହିଲି, "ହେ ଇନ୍ଦ୍ର ଦେବତା।" ମୁଁ ଇନ୍ଦ୍ର ଦେବତାଙ୍କୁ ଉପରକୁ ଅନେଇ ପ୍ରାର୍ଥନା କରୁଥିଲି, "ହେ ଇନ୍ଦ୍ର ଦେବତା, ଏ ସମୟରେ ତୁମକୁ ବର୍ଷିବାର ଥିଲା।" କିନ୍ତୁ ଟୁପ୍ ଟୁପ୍ ବର୍ଷାର ମଜା ତ ବହୁତ ଭଲ ଲାଗିଲା, କିନ୍ତୁ ମୋତେ ଚିନ୍ତା ଥିଲା ମୋ ଦୁଇ ଜଣଙ୍କ ଛୁଆଙ୍କ ପାଇଁ, କାରଣ ତାଙ୍କୁ ଥଣ୍ଡା ହେଇଯିବ। ଏଠି ଆସି ଆମେ ମିଓମାରୁ କେକ୍ ନେବା ଭିତରେ ଲାଇନ୍ ପଳେଇଲା। ମମି।